Hi friends, welcome back to my channel Shraddha Bapun lifestyle. ତ ମୁଁ ଥିଲି ଆମ ଘରେ ବଡ଼ ଝିଅ ଆଉ ମ୍ୟାରେଜ୍ କରିସାରିବା ପରେ ମିଶ୍ର ଫ୍ୟାମିଲିରେ ହେଲି ବଡ଼ ବୋହୂ। ଓଡ଼ିଆ ଘରର ହିନ୍ଦୁ ପରମ୍ପରା ଅନୁସାରେ ଘରର ବଡ଼ ଝିଅ କିମ୍ବା ଘରର ବଡ଼ ପୁଅ ପୋରୁହାଁ ହୁଅନ୍ତି, ଯାହାକୁ ଆମେ କହୁଛେ ଅଷ୍ଟମୀ। ତ ସେଥିପାଇଁ ମୋତେ ପୋରୁହାଁ କରିବା ପାଇଁକା ଆସିଯାଇଛନ୍ତି ମୋ ମାମୁଁ ମାଇଁ। ଆଉ ମୋ ମାମୁଁ ମାଇଁଙ୍କୁ ଦେଖିକି ମୋ ମନରେ ଖୁସି ତ କହିଲେ ନ ସରେ। ଆଉ ମୋ ମାମୁଁଙ୍କୁ ଦେଖିଦେଲେ ମୋର ଖୁସି ତ କହିଲେ ନ ସରେ, କାହିଁକି ନା ମୋ ମାମୁଁଙ୍କୁ ମୁଁ ବହୁତ ଭଲ ପାଏ। ମୋ ମାମୁଁଙ୍କୁ ମୁଁ ମାମୁଁ ବୋଲି କାହିଁ ଭାବେନି, ମାନେ ଆମେ ମାମୁଁଙ୍କର ମୋର ସତେ ଯେମିତି ଫ୍ରେଣ୍ଡ, ମାନେ ବହୁତ ବହୁତ ମାନେ ମିସିଂ ମୋ ମାମୁଁ। ତ ମୁଁ ବହୁତ ଖୁସି କି ଏମିତିକା ମାମୁଁ ମୋତେ ମିଳିଛନ୍ତି। ତ ମାଇଁ ବି ଆସିଲେ ଆଉ ମୋ ପାଇଁ ଏତେ ସବୁ ଜିନିଷ ଆଣିଛନ୍ତି। ଆଉ ଏଇସବୁ ତ ନର୍ମାଲି ମୁଁ ଭିଡ଼ିଓରେ କ୍ଲିକ୍ କରିଦେଉଛି। ଆଉ କେମିତି ଶାଢ଼ୀ, କେମିତିକା ଡ୍ରେସ୍ ରହିଛି ଆମ ଦୁଇ ଜଣଙ୍କ ପାଇଁକା, ସେଇଟା ମୁଁ ପୋରୁହାଁ ଅଷ୍ଟମୀ ଦିନ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ ଭାବରେ। ଯେହେତୁ ମାମୁଁଙ୍କର ଡ୍ୟୁଟି ଥିଲା, ତ ମାଇଁ ବେଶୀ ସମୟ ରହିପାରିଲେନି ଆମ ପାଖରେ। ତ ଖାଇବା ପିଇବା ସରିଲା ପରେ ମାଇଁ ବାହାରିଗଲେ ଆଉ ଲିପୁନ ହାତରେ ଏଠି ପଇସା ଦେଉଛନ୍ତି। ଲିପୁନ କ'ଣ କହୁଛନ୍ତି ଶୁଣନ୍ତୁ। ନା, ତାଙ୍କ ଘର ଗଲେ ଖାଲି ପଇସା। ତାଙ୍କର ଆସିଲେ ପଇସା ପୁରା ରୋଜଗାର, ରୋଜଗାର ନାହିଁ। ଆଉ ଏଇଠି ମୋ ମାମୁଁ ମାଇଁଙ୍କୁ ଦେଖା କରିବା ପାଇଁ ମାଉସୀ ଆଉ ଆଈ ଆସିସାରିଛନ୍ତି। କେବଳ ଖୁଡ଼ି ଆସିନାହାନ୍ତି। ମେ ବି ସେ କିଛି କାମରେ ରହିଯାଇଛନ୍ତି, ନହେଲେ ଖୁଡ଼ି ଶୁଣିଥିଲେ ଯାହା ବି ହେଲେ ଆସିସାରିଥାନ୍ତେ। ତ ମାମୁଁ ମାଇଁ ତ ବେଶୀ ସମୟ ରହିଲେନି, ପଳେଇଲେ। ତ ଯେତିକି ସମୟ ବି ରହିଲେ, ମୋତେ ବହୁତ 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 ଖୁସି ଲାଗିଲା। ତାପରେ ମା ବି ବହୁତ ଖୁସି ହେଇଗଲେ, ଯେହେତୁ ପ୍ରଥମ ଥର ପାଇଁକା ମାଇଁଙ୍କୁ ଦେଖିଲେ। ମାଇଁଙ୍କୁ ଦେଖି ପାରୁନଥିଲେ, ମାନେ ଜାଣିପାରୁନଥିଲେ। ଏଇ ଖୁସିଟା ନା କେବଳ ସେଇ ଝିଅ ଫିଲ୍ କରିପାରିବେ, ଯେଉଁ ଝିଅମାନେ ନୂଆ ନୂଆ ମ୍ୟାରେଜ୍ କରିଥିବେ ଆଉ ତାଙ୍କ ଘରକୁ ଏମିତି ନିଜ ମାନେ ଫ୍ୟାମିଲି ଲୋକ ହିଁ ଆସିବେ। ତ ବହୁତ ଖୁସି ହେବେ ସେମାନେ ସମସ୍ତେ, ମେ ବି ମୁଁ ଭାବୁଛି, କାରଣ ମୁଁ ଯେତିକି ଖୁସି ହେଇଛି। ଆଉ ଏଠି ଖୁଡ଼ି ଦେଖା ହେଇଗଲେ ମାମୁଁ ଯିବା ଟାଇମ୍ରେ। ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ।